ଯଦି ଆପଣଙ୍କ ଜୀବନ ଚଲାପଥରେ ସାହାରା ପାଇଁ ଏକ ବନ୍ଧୁ ଆବଶ୍ୟକତା ପଡ଼େ, ତେବେ ସାରା ପୃଥିବୀରେ ଆପଣଙ୍କୁ କେହି ହେଲେ ସାହାରା ଦେବେ ନାହିଁ, କିନ୍ତୁ ଜଣେ ହିଁ ଆପଣଙ୍କୁ ସାହାରା ଦେଇପାରିବେ, ସେ ହେଉଛନ୍ତି ଆପଣ ନିଜେ। ଏଇଟା ଆପଣଙ୍କର ଜୀବନର ଚଲାପଥ ଏତେ ବି ସହଜ ନୁହେଁ। ସମସ୍ତଙ୍କର ଚଲାପଥ ସହଜ ହେଇପାରେ, କିନ୍ତୁ ଆପଣଙ୍କର ଚଲାପଥ ସହଜ ହେଇନପାରେ। ଏହା ଆପଣଙ୍କର ଜୀବନ କଠିନ ବା ଜଟିଳ ହେଇପାରେ, ଆଗକୁ ପୁଣି ଆଉ ଜଟିଳ ହେବ। ଭିତରେ ଲୁଚି ରହିଥିବା ମଣିଷକୁ ଜାଗ୍ରତ କରନ୍ତୁ ଏବଂ ବାହାର କରନ୍ତୁ, ଯାହା ଆପଣଙ୍କୁ ସିଏ ଟପ୍ ଲେଭେଲକୁ ପହଞ୍ଚାଇ ଦେବ। ଆପଣ ଯେଉଁ ନୂଆ କାମ କରୁଛନ୍ତି, ସେଥିରେ ସକ୍ସେସ୍ ହୁଅନ୍ତୁ ବା ଫେଲର ହୁଅନ୍ତୁ, ସେଇ କାମରେ ସକ୍ସେସ୍ ହେଲେ ବହୁତ ଭଲ। ଯଦି ଫେଲ୍ ହେଇଯାଉଛନ୍ତି, ତେବେ ବି ବହୁତ ଭଲ। କାରଣ ବିନା ଫେଲରେ ଆପଣଙ୍କ ସକ୍ସେସ୍କୁ କେବେ ବି କଳ୍ପନା କରିହେବ ନାହିଁ। ତେଣୁ ଆମକୁ ପ୍ରଚେଷ୍ଟା ଜାରି ରଖିବା ଦରକାର। ବିନା ଡରରେ, ବିନା ଭୟରେ ଆପଣ ଯେଉଁ ଲକ୍ଷ୍ୟ ଚିନ୍ତା କରିଛନ୍ତି, ସେହି ଲକ୍ଷ୍ୟ ଉପରେ କାମ କରିବାକୁ ଷ୍ଟାର୍ଟ କରନ୍ତୁ। ଆପଣଙ୍କୁ ଗ୍ରହଣ କରିବାକୁ ହେବ ଯେ ଯେଉଁ କଷ୍ଟ ହେଉଛି, ତା ସକ୍ସେସ୍ ହେବାର ଏକ ଅଂଶ ଅଟେ। Failure, pain, struggle is a part of life. ଏଇସବୁ ଜୀବନ ନୁହେଁ, କିନ୍ତୁ ଏହା ଗୋଟେ ଜୀବନର ଅଂଶ। ଏଥିରୁ ନା କେହି ବଞ୍ଚିପାରିବେ, ନା ବଞ୍ଚି ପାରିଛନ୍ତି। ତେଣୁ ଆପଣଙ୍କୁ ହିଁ ଡିସାଇଡ଼୍ କରିବାକୁ ପଡ଼ିବ ଯେ ଆପଣଙ୍କ ଲକ୍ଷ୍ୟ କ'ଣ ଆଉ କେଉଁ ଲେଭେଲ୍ ପର୍ଯ୍ୟନ୍ତ ସକ୍ସେସ୍ର ପହଞ୍ଚାଇ ପାରିବେ ଆଉ ଆପଣ କେଉଁ ଲେଭେଲରେ ରହିବାକୁ ଚାହୁଁଛନ୍ତି। ଆପଣଙ୍କ ଶରୀର ଯେଉଁ ଶକ୍ତି ରହିଛି, ତାକୁ ବାହାର କରି ଏମିତି ଏକ କାମ କରି ଯାଆନ୍ତୁ, ଯାହା ଦୁନିଆ ଆପଣଙ୍କୁ ଜୟଗାନ କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।